କୋଭିଡ୍ ରେଗୁଲେସନ୍ସ ଏବେ ବି ଫୋର୍ସରେ ଅଛି, ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ସ ଏବେ ବି ଲାଗୁରେ ଅଛି ପବ୍ଲିକ୍ ଗ୍ୟାଦରିଂ ଉପରେ। ତ କିଛି ପରମିସନ୍ ଦିଆ ହେଇନି, କିଏ ପରମିସନ୍ ବି ମାଗି ନାହାନ୍ତି। ପବ୍ଲିକକୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, କୌଣସି ପ୍ରକାର ନ୍ୟୁ ଇୟର୍ ଇଭ୍ ସେଲିବ୍ରେସନ୍ସ ପାଇଁ ପବ୍ଲିକ୍ ଗ୍ୟାଦରିଂ ପରମିସନ୍ ଦିଆଯାଇନି, ଗ୍ୟାଦରିଂସ୍ ଆଲାଉଡ୍ ନାହିଁ। ସାର୍ ହୋଟେଲ ଆଉ ସମସ୍ତେ ଜାଣିଛନ୍ତି ହୋଟେଲ ମାନେ କି ଜିରୋ ନାଇଟ୍ ପାଇଁ ପରମିସନ୍ ନାହିଁ ବୋଲି, କେଉଁଠି ପରମିସନ୍ ଦିଆଯାଇନି। ଆମେ ଏନ୍ଫୋର୍ସମେଣ୍ଟ ବି କରିବୁ, ପୋଲିସ ସତର୍କ ରହିବେ, ସମସ୍ତଙ୍କୁ ଖବର ବି ଦିଆଯାଇଛି କି ସେମାନେ କିଛି କୌଣସି ପ୍ରକାର ନ୍ୟୁ ଇୟର୍ ସେଲିବ୍ରେସନ୍ ଜିରୋ ନାଇଟ୍ ନାଁରେ କରିବେ ନାହିଁ। ସାର୍ ରାତିରେ କିଛି ଆପଣ ସ୍ପେଶାଲ ପୋଲିସ? ମୋର PCR ବ୍ୟବସ୍ଥା ଅଛି, ଆପଣ ଜାଣିଛନ୍ତି, ଥାନା ଭେହିକଲ୍ସ ଅଛି ସବୁ ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ ନାକା କରିବୁ, ବ୍ଲକିଂ କରିବୁ, ପୋଲିସ ପ୍ରେଜେନ୍ସ ସେଦିନ ରହିବ, ପେଟ୍ରୋଲିଂ କରିବୁ, ନାଇଟ୍ ପେଟ୍ରୋଲ। ଯାହା ଲା ଅନୁସାରେ ହବ, ଗ୍ୟାଦରିଂ ପବ୍ଲିକ ଗ୍ୟାଦରିଂ ଆଲାଉଡ଼ ନାହିଁ, ତ ପବ୍ଲିକ ଗ୍ୟାଦରିଂ ଏଗେନେଷ୍ଟ ଲିଗାଲ ଆକ୍ସନ ନିଆଯିବ।